ଆଜି ମୋର ଅଛି, ଡିମାଣ୍ଡରେ ବି ଅଛି ୱାସ୍ ଡିପାର୍ଟମେଣ୍ଟ, କିନ୍ତୁ ଆଗ ଲିଙ୍ଗରାଜ ସେବା କରିବାକୁ ବାହାରିଲି। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। କାଲି ରାତି ସୁଦ୍ଧା ସବୁ କାମ ସରିଛି। ମୁଁ ଆଗରୁ କହିଥିଲି ଆମର ଯେଉଁମାନେ ବଢ଼େଇ କାରିଗର ନିଜ ବଢ଼ିଆ ଭାବେ ରଥ ତିଆରି କରିଛନ୍ତି, ଟେଲର ତାର କନା ତିଆରି କରିଦେଇଛି, ସେବାୟତମାନେ ବାଙ୍ଗୁଡ଼ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣା ନିଯୋଗ, ସମର୍ଥା ନିଯୋଗ, ଆମର ଭୋଇ ନିଯୋଗ ସବ ସତେଜ ହେଇକି ଅଛନ୍ତି, ତାଙ୍କ ନୀତି ସବୁ କରିଛନ୍ତି। କ'ଣ ଡେରି ହେବା ମୁଁ ଜାଣିନି, ମୁଁ ଯାଉଛି ଏଇନା, କିନ୍ତୁ ରଥ ଭିଡ଼ିଲା ପର୍ଯ୍ୟନ୍ତ ମୁଁ ଲିଙ୍ଗରାଜ ପାଖେ ଥାଏ। ଇଆଡ଼ୁ ଯାଇ ସବୁ ସେବାୟତଙ୍କ ହାତ ଯୋଡ଼ି ସବୁ କର୍ମଚାରୀ ପୋଲିସ କମିଶନ ବଢ଼ିଆ କାମ କରିଛନ୍ତି, ତାଙ୍କ ଭଲ ଫୋର୍ସ ଦେଇଛନ୍ତି। ଆମର କଲେକ୍ଟ୍ରେଟ୍ ଭଲ କାମ କରିଛନ୍ତି, ଆମର ଟ୍ରଷ୍ଟି ବୋର୍ଡ଼ ଭଲ କାମ କରିଛନ୍ତି, ଇଣ୍ଡମନବାଲା କରିଛନ୍ତି, ଆମର ଅଶୋକ ପଣ୍ଡା, ଆମର ଅନ୍ୟ ଏମ୍ ଏଲ୍ ଏ ମାନେ, ମେୟର, କର୍ପୋରେଟର ମାନେ, ମୁଁ ନିଜେ ସମସ୍ତେ ଆମେ ଲାଗି ପଡ଼ିଛୁ। ସମସ୍ତେ ଏଇନେ ଏକାଠି ହେଇ କେମିତି ଲିଙ୍ଗରାଜ ମହାପ୍ରଭୁ ଖୁସିରେ ଆସିବେ, ରାମେଶ୍ୱରରେ ପହଞ୍ଚିବେ, ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଚେଷ୍ଟା କରିବୁ ଆଣି ପହଞ୍ଚିବା ପାଇଁ। ମୁଁ ବାହାରିଲି ରଥ କାମରେ, ଆପଣମାନଙ୍କୁ ନିମନ୍ତ୍ରଣ। ଏ ଫେଷ୍ଟିଭାଲ ଏଇନା ପାଞ୍ଚ ଦିନ ହେବ, ଆଜି ଲିଙ୍ଗରାଜ ଆସିବେ ବିରାଟ ପଟୁଆରରେ ରଥ ଉପରକୁ, ଏଇନା ସେଠୁ ପ୍ରଶାସନଙ୍କ ରଣା ଯିବ, ସେଠି ଗୋଟେ ଆମର ଅଛି ରାମ ଏକାମ୍ବର ପ୍ରକାଶିନୀ। ଛଅ ଦିନ ଏଇନା ସାରା ଇଣ୍ଡିଆରୁ 1500 କଳାକାର ଆସୁଛନ୍ତି, କାଶ୍ମୀର, ବିହାର, ୱେଷ୍ଟବେଙ୍ଗଲ, ଆମର ଝାଡ଼ଖଣ୍ଡ, ଆନ୍ଧ୍ର, ଚାରିଆଡ଼ୁ ଆସୁଛନ୍ତି କଳାକାରମାନେ। ପ୍ରତିଦିନ ସନ୍ଧ୍ୟା 7 ଆରମ୍ଭ ହେବ, 11 ସରିବ, ଏବଂ ରାମେଶ୍ୱର କ୍ଲବ ଅନୁକୂଳରେ ଓଡ଼ିଶା କୁମାର, ଭୁବନେଶ୍ୱର କୁମାର, ଡେଲି ନାଚ ଗୀତ, 6 ରାଜ୍ୟର କଳାକାର ଆସିବେ। ରାମେଶ୍ୱର ପ୍ରାଙ୍ଗଣ ଭିତରେ ଯେଉଁଠି ଲିଙ୍ଗରାଜ ଆସି ରହିବେ ମାମୁଁ ଘରେ, ସେଠି ଏଇନା 4 ଅଷ୍ଟପ୍ରହରୀ ଲିଙ୍ଗରାଜ ମନ୍ଦିରଠୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଧୁମ୍ଧୁମ୍ ଏଇନା ଯାନିଯାତ୍ରା ଆରମ୍ଭ ହେବ। ଆଉ ଆପଣମାନଙ୍କୁ କାଲି କହିଥିଲେ, ଆଜି କହୁଛି, ଲିଙ୍ଗରାଜ ସେଠି ପହଞ୍ଚିଲେ ଆମର ଗୋଟେ ଆଡ଼ପ ପଙ୍ଗତ ହୁଏ ଲିଙ୍ଗରାଜଙ୍କ ପାଇଁ, ସେଇଟା 31 ସେ ପଙ୍ଗତଟା ହେଉଛି। ଆପଣମାନଙ୍କୁ ନିମନ୍ତ୍ରଣ, ଠିକ୍ ରାତି 8 ବେଳକୁ ରାମେଶ୍ୱର ପ୍ରାଙ୍ଗଣରେ ପହଞ୍ଚିଲେ ଆମେ ସବୁ ଥିବୁ, ପ୍ରସାଦ ସେବନ କରିବେ, ଆଶୀର୍ବାଦ ଲିଙ୍ଗରାଜଙ୍କର ନେବେ, ଯିବେ।